ଏଥର ଗୋଟେ ନୂଆ ପ୍ରକାରର ଟ୍ରେଣ୍ଡ ଆମେ ଦେଖିଲୁ, ଗାଁ ଲୋକ ପାଣି ଗାଁରେ ହେଇଛି, ଘର ଛାଡ଼ିକି ଯାଇନାହାନ୍ତି, ଅଧିକାଂଶ ଲୋକ ଘରେ ରହିଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ସର୍ଭିସ କରିବାଟା ବି ଟିକେ ଡିଫିକଲ୍ଟ ହେଉଛି। ବିପର୍ଯ୍ୟୟ ବେଳେ ସରକାରୀ ସହାୟତାକୁ ପାଉନି ଭରସା, ଦୁର୍ଦ୍ଦଶା ସତ୍ତ୍ୱେ ବି ରିଲିଫ କ୍ୟାମ୍ପକୁ ଆସିବା ଲାଗି ଅନାଗ୍ରହ ଲୋକେ, କହୁ କହୁ ସତ କହିଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ହସ ଛଡ଼ାଇ ନେଇଛି ଜଳ ପ୍ରଳୟ, ଚାରିଆଡ଼ି ହାହାକାର ପରିସ୍ଥିତି। ଛଅ ଦିନ ହେବ ଗାଁ ଲୋକଙ୍କୁ ଘେରାବନ୍ଦୀ କରି ରଖିଛି ବନ୍ୟା ପାଣି। 11 ବର୍ଷ ପରେ ରାଜ୍ୟରେ ପୁଣି ଥରେ ଏଭଳି ବନ୍ୟା ବିଭୀଷିକାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ସରକାରୀ ତଥ୍ୟ ଅନୁଯାୟୀ ବନ୍ୟା ଦ୍ୱାରା ରାଜ୍ୟରେ 13 ଜିଲ୍ଲାର ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇଛନ୍ତି, ଏପରିକି 4 ଲକ୍ଷ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ଦୀର୍ଘ 6 ଦିନ ହେବ ଏହି 4 ଲକ୍ଷ ଲୋକେ ଜଳବନ୍ଦୀ ଅବସ୍ଥାରେ ରହୁଥିଲେ ବି ସରକାରୀ ରିଲିଫ କ୍ୟାମ୍ପକୁ ଆସିବା ଲାଗି ଭରସା ଜୁଟାଇ ପାରୁନାହାନ୍ତି। ଆଉ କେହି ନୁହେଁ, ବରଂ ଖୋଦ୍ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ହିଁ ଏହାର ଗୁମର ଖୋଲିଛନ୍ତି। ଏଥର ଗୋଟେ ନୂଆ ପ୍ରକାରର ଟ୍ରେଣ୍ଡ ଆମେ ଦେଖିଲୁ, ଗାଁ ଲୋକ ପାଣି ଗାଁରେ ହେଇଛି, ଘର ଛାଡ଼ିକି ଯାଇନାହାନ୍ତି, ଅଧିକାଂଶ ଲୋକ ଘରେ ରହିଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ସର୍ଭିସ କରିବାଟା ବି ଟିକେ ଡିଫିକଲ୍ଟ ହେଉଛି। ଆଉ ଏପଟେ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଜଗତସିଂହପୁର, ପୁରୀ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର। କିଏ 6 ଦିନ ହେବ ଛାତ ଉପରେ ନିଜ ଭାଗ୍ୟ ସହ ଲଢ଼େଇ କରୁଛି, ତ ଆଉ କିଏ ନଦୀବନ୍ଧ ଉପରେ। ବର୍ଷା ଖରାକୁ ଖାତିର ନ କରି ଏମିତି 6 ଦିନ ହେବ ଛୋଟ ଛୋଟ ପିଲାଙ୍କୁ ଧରି ଦୁର୍ଦ୍ଦଶା ଭିତରେ ଏମିତି ପଡ଼ି ରହିଛନ୍ତି ବନ୍ୟା ବିପନ୍ନ। ତାପରେ ବି ସରକାରଙ୍କ ରିଲିଫ କ୍ୟାମ୍ପକୁ ଯିବା ଲାଗି ଏମାନଙ୍କ ମନରେ ଟିକିଏ ବି ଆଗ୍ରହ ନାହିଁ। ଏ ନେଇ ଆମେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ବେଳେ ଜାଣିବାକୁ ପାଇଥିଲୁ ଯେ କେଉଁଠି ଲୋକମାନେ ରିଲିଫ କ୍ୟାମ୍ପର ପୂର୍ବ ଅବ୍ୟବସ୍ଥାକୁ ନେଇ ଲୋକେ ଘର ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତ ଆଉ କେଉଁଠି ଲୋକଙ୍କୁ ଜଣାନାହିଁ ଯେ କେଉଁଠି କି ପ୍ରକାରର ବ୍ୟବସ୍ଥା କରିଛନ୍ତି ସରକାର। ଆଜିକି 3 ଦିନ ହେଇଗଲାଣି ପାଣି ଭିତରେ ଧଣ୍ଡ ସାପ ବେଙ୍ଗ ପୋଷୁଛନ୍ତି, ଏଇଠି ଛାତି ପାଣିରେ ଆମେ ରହିଛୁ, ତାଜା ତାଜା ଉପରେ ବୁଡ଼ିକି ରହିଛୁ, କେମିତି ପାଣି ତ ଘରେ ପଶିଯାଇଛି, କେମିତି ଶୋଉଛ, କେଉଁଠି ରୋଷେଇ କେଉଁଠି, ତାଜା ଉପରେ ଆଜ୍ଞା ଶୋଉଛୁ, ତାଜା ଉପରେ ଘରର ତାଜା ଉପରେ ଆମେ ଶୋଉଛୁ। ଆମେ ତ ଜାଣିନୁ ଟୋଟାଲି କେଉଁଠି ଦିଆହେଉଛି, ନା କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ନା କେହି ଫୋନ୍ କରୁଛୁ କରିନାହାନ୍ତି, ନା ଏପର୍ଯ୍ୟନ୍ତ କେହି ଦେଖିବାକୁ ବି ଆସିନାହାନ୍ତି। ଆମେ ଚୁଡ଼ା ଚୋଉଛୁ, ପାଣି ପିଉଛୁ, ଏଇ ପାଣି ଆଇଛି ବୋଲି ପାଣି ଆମର ଟ୍ୟୁବ୍ୱେଲ୍ ଫେଲ୍ ବୁଡ଼ିଛି, ଆଉ ଖାଇବୁ କେଉଁଠୁ, କିଛି ମିଳୁନି। ନାଇଁ ପାଣି ଭିତରେ କେମିତି କ'ଣ ରହୁଛ, ପାଣିରେ ଚାଲୁଛୁ, ଜଙ୍ଘେନିଆ ପାଣି, ଛାତିଆ ଜଙ୍ଗା ପାଣି ହେଉଛି, ପଶିକିରି ଯାଉଛୁ। ସୁଫଳ ବିପର୍ଯ୍ୟୟ ପରିଚାଳନାର ସାର୍ଟିଫିକେଟ୍ ଧରି ବୁଲୁଛନ୍ତି ରାଜ୍ୟ ସରକାର, ଜାତିସଂଘ ଦ୍ୱାରା ପୁରସ୍କୃତ ହୋଇଥିବା କହି ନିଜ ପିଠି ବି ନିଜେ ଥାପଡ଼େଇବାରେ ଲାଗିଛନ୍ତି। ମାତ୍ର ବାସ୍ତବ ସ୍ଥିତି ହେଉଛି, ସରକାରଙ୍କ ରିଲିଫ କ୍ୟାମ୍ପକୁ ଲୋକେ ଏବେ ନା କହି ନାକ ଟେକିଲେଣି। ଦୁର୍ଦ୍ଦଶା ଓ ଦୁର୍ଦିନ ଭିତରେ ଦିନ କାଟୁଛନ୍ତି ପଛେ ସରକାରଙ୍କ ରିଲିଫ କ୍ୟାମ୍ପକୁ ଆସିବା ଲାଗି ଅନାଗ୍ରହ ହେଉଛନ୍ତି ଲୋକମାନେ। ତେବେ ଏଠାରେ ସରକାରୀ ରିଲିଫ କ୍ୟାମ୍ପକୁ ଲୋକେ ଆସିବାକୁ ଅନିଚ୍ଛା ପ୍ରକାଶ କରିବା ହିଁ କ'ଣ ବିପର୍ଯ୍ୟୟ ସୁପରିଚାଳନା? ତିର୍ତ୍ତୋଲରୁ ରୋଶନ ରଥ, କଣାସରୁ ସୁଶାନ୍ତ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।